भगवते वासुदेवाय। नमो भगवते वासुदेवाय। नमो भगवते वासुदेवाय। यथा मंगलाचरण बागीचा यस्य वदने लक्ष्यसु च वक्ष्यसि जसते हृदय वसति तनुसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगध्याम नमामि तत् माधव माधवश्च सर्वसिद्धिविनायते वन्दे परस्परत्यं परस्परं प्रियलोकं मूकं करोति वाचालं पङ्गुलङ्घयते गिरिं यत्कृपाहदमः वन्दे परमानन्दो माधव। यो ब्राह्मण रुद्रेणं तु स्तुतन्ति दैवस्तव देवसङ्गपदपश्यन्ति जो समज्ञा ध्यान अवसते गदगदे मनसा पश्यन्ति च योगिना जशान्तेन बुद्धिसुरासुरगण देवाय स्तुते नमः। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत् निर्गलं कल्पितं फलविमुखाभिद्रव्ययुक्तं पिबतं भागवतं रसमलितं प्रभु। त्रिपञ्चशत अध्याय दशम स्कंद त्रिपञ्चशत अध्याय। शुक उवाच बोलनन्दवार हरिबोल शुण हे राजा परीक्षित अक्रूर चढ़ी दिव्य रथ गोविंद आज्ञा परमाणी अक्रूर गला तत्क्षणी विमाने बसी कुह कौतूहले मिलिला हस्तिहीना मंडले कृष्ण विमान प्राय दिशि सकल लोक परशंसी रथु ओह्लाई भूमि तले मिलिला जाई कृष्ण मेले राजार राजन बसी सभा तले बंधु बांधव घेनी मेले परम हर हस बसिला श्रीराम गोविंद भासिला तदन्ते अक्रूर हरस देखई कुकुरुंकर देश भीष्म विशद संग नृप गांधीर कुंती द्रोण कृप रवि कुसुम दुर्योधन द्रोण नंदन दुशासन पंडुर पंच पुत्र देखी अश्रुपूरित कला आखि अक्रूर देखी जने जने आनंदे करी आलिंगने बंधु कुशल पचारिले आनंदे अक्रूर तुले अक्रूर विराह जयी मने विश्वास जानी बकेशने स्वामी मरणे हे अश्रुमुखी पंच बालक घेनी दुखी कुंती जे अच्छी हापुरे किए बा विचारे मनरे निरते खल बुद्धिहीन अंध स्वभावे दह तत्व ज्ञान आसुते कुमर पंच मेले समय की देखी हिवे कुशले पंडुपुत्र गणे जेते अंधन सहे हृदगते तेज प्रताप भृतिभृत्य राजन षडह गुणयुक्त ए आदि प्रजा अनुराग देखि पाइला उद्वेग
ମରିବା ପାଇଁ ବିଚାରିଲା। କପଟେ ବିଷ ଲଡ଼ୁ ଦେଲା। ଏ ଆଦି ଯେତେ କବେ ଭାର, ଏକାନ୍ତେ କହିଲେ ବିଦୁର। କୁନ୍ତି କହିଲା ସେହି ମତେ, ଶୁଣି ଅକ୍ରୂର ଦୁଃଖ ଚିତ୍ତେ। କୁନ୍ତି ଅକ୍ରୂର ମୁଖ ଚାହିଁ, ବୋଇଲେ ଶୋକ ଭର ହୋଇ। କାନ୍ଦନ୍ତି ଅଧର କମ୍ପାଇ, ଜନ୍ମ ମନ୍ଦିର ସୁମରଇ। ହେ ଭ୍ରାତା ଶୁଣ ମୋ ଉତ୍ତର, ତାତ ଜନନୀ ଯେ ମୋହର। ଭାଇ ଭଗିନୀ ବନ୍ଧୁ ନାରୀ, ସଖା ସୁହୃଦ ଆଦି କରି। ଯେତେ ଅଛନ୍ତି ସହୋଦର, ଚିନ୍ତା କରନ୍ତି ଟିକି ମୋର। ସ୍ୱାମୀ ମରଣେ ଦୁଃଖ ପାଇ, ପଞ୍ଚ ବାଳକ କୋଳ ଲଇଁ। ଏହାଙ୍କ ଘରେ ବନ୍ଦୀ ପ୍ରାୟ, ଦେଖ ଦୁଃଖିତ ମୋର ପାୟ। ଅର୍ଜିଲା କର୍ମ ଏ ମୋହର, କିସ କରିବି ସହୋଦର। ମୋହର ଭ୍ରାତା ବସୁଦେବ, ଯାହାର ସୁତ ବାସୁଦେବ। ସେ କୃଷ୍ଣ ଶରଣ ସୋଦର, ଭକତ ବନ୍ଧୁ ବାନା ତାର। ପିତୃଭଗିନୀ ସୁତ କଥା, ସେ ନାଥ କର କି ଚିନ୍ତା। ପଦ୍ମଲୋଚନ ହଳଧର, ତାରେ ଶରଣ ମୋକୁ ମର। ଶତ୍ରୁଙ୍କ ମଧ୍ୟେ ମୋର ବାସ, କୁରୁ କୁଟୁମ୍ବେ ଅବିଶ୍ୱାସ। ଶାର୍ଦୂଳ ମଧ୍ୟେ ମୃଗ ଥାଇ, ସେ ଯେହ୍ନେ ପଥ ନ ଜାଣଇ। ମୋର ବାଳକେ ପୁତ୍ରହୀନ, ହେମନ୍ତେ ମୋହର ଜୀବନ। ହେ କୃଷ୍ଣ ମୋର ଘରେ ଆସି, କୋମଳ ଚରଣ ଆଶ୍ୱାସୀ। ଶାନ୍ତି କରିବ ମୋର ପ୍ରାଣ, ତାପାଦେ ପଶିଲି ଶରଣ। ସେ କୃଷ୍ଣ ମହାଯୋଗେଶ୍ୱର, ବିଶ୍ୱପାଳକ ଦାମୋଦର। ପଞ୍ଚବାଳକ ମୋର ଦେବୀ, ମୁଁ ତାର ଶରଣ ପଶିବି। ମୃତ୍ୟୁ ସଂସାର ଭୟ ଜନେ, ଭାଳନ୍ତି ପାଇ ଦେଖ ମନେ। ପଶଇ ଯେବେ ତାର ପାଦେ, ତେବେ ବଞ୍ଚଇ ଅପ୍ରମାଦେ। ତାପାଦୁଆନ ଠାବ ନାହିଁ, ହେମନ୍ତେ ପ୍ରାୟ ମୁଁ ମଣଇ। ନମସ୍ତେ କୃଷ୍ଣ ସୁଧ ଦେହି, ଜୀବ ପରମ ଆତ୍ମା ଦୁହି। ଯଜ୍ଞ ସ୍ୱରୂପ ଯୋଗେଶ୍ୱର, ଓ ନାଥ ଶରଣ ମୁଁ ତୋର। ହେମନ୍ତେ ସୁମରି, କୃଷ୍ଣ ଚରଣ ଧ୍ୟାନ କରି। କାନ୍ଦେ ଅକ୍ରୂର ମୁଖ ଚାହିଁ, ପରୀକ୍ଷତ ପ୍ରହତି ମାମହି। ପାଣ୍ଡବ ଜନ ନିରୋଦନ, ଶୁଣି ଅକ୍ରୂର ଦେଖ ମନ। ନିକଟେ ବସିଲା ଅକ୍ରୂର, କହଇ ହୋଇ ଚିନ୍ତାଭର। ମୋ ମାତ ସାବଧାନେ ଶୁଣ, ତୋହର ପୁତ୍ରଙ୍କର ଗୁଣ। ଧର୍ମ ପବନ ସୁନାଶିର, ବିବୁଧ ସ୍ୱିହିନୀ କୁମାର। ଏହାଙ୍କ ଅଂଶେ ଜାତ ହୋଇ, ଭାରା ନିବାରେ ପଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ବୁଝୁ କୃପା କାନ୍ଦୁ। ହେମନ୍ତେ କହି କଲେ ଶାନ୍ତି, ଶୁଣି ହରଷ ହେଲେ କୁନ୍ତି। ଅକ୍ରୂର ବିଚାରଇ ଚିତ୍ତେ, ଏଥି ରହିବ ଦିନ କେତେ। ବୁଝିବି ରାଜାର ବ୍ୟବହାର, ତେବେ ମୁଁ ଯିବି ନିଜପୁର। ହେମନ୍ତେ ମନେ ବିଚାରଇ, ବିଦୁର ହସ୍ତେ ହସ୍ତ ଦେଇ। ତକ୍ଷଣେ ଅକ୍ରୂର ବିଦୁର, ମିଳିଲେ ନୃପତି ଛାମୁର। ପୁତ୍ରକାଳ ସେ କୁରୁପତି, ବିଷମ ଦମ୍ଭ ତାର ମତି।
ବନ୍ଧୁ ସୁହୃଦ ମନେ ଥାଇ ଅକ୍ରୂର ବୋଲେ ହେ ଅନ୍ଧ ଚାହିଁ ରାମ ଗୋବିନ୍ଦଙ୍କ ବଚନେ ଅକ୍ରୂର କହେ ହେ ଶୁଦ୍ଧ ମନେ ଅକ୍ରୂର ଉବାଚ ବୋଲ ହରି ବୋଲ ଆତୁ କୁରୁ ବଂଶେ ହେ ବିଦ୍ୟମାନ ବିଚିତ୍ର ବିଜୟ ହର ନନ୍ଦନ ପଣ୍ଡୁ ରାଜନ ହମନ୍ତ କାଳେ ରାଜା ହୋଇଲୁ କୁରୁ କୂଳେ ଧର୍ମ ପାଳନ କର ମହି ପ୍ରଜାର ହିତେ ହେ ଚିତ ଦେଇ ସତେକ ପୁତ୍ର ଅଛି ତୋର ଏ ପାଞ୍ଚ ପଣ୍ଡୁର କୁମାର ଏହାଙ୍କୁ ଦେଖ ସମ କରି ଯେବେ ପାଇବୁ ଯଶ ସିରି ଏହା ନ କରି ମୂଢ଼ ପ୍ରାୟେ ଯେବେ ବୁଡ଼ିବୁ ମାୟା ମୋହେ ଅଧର୍ମ କରି ହଲୋକେ ଅନ୍ତେ ତୁ ପଡ଼ିବୁ ନରକେ ଏ ଯେ ପଣ୍ଡୁର ପାଞ୍ଚ ପୁଅ ତୋହର ସତେ ହେ କତନୟ ଏଣେ ସମୟ ଚିତ କର ତୋତେ ରଖିବ ଦାମୋଦର ଏ ଭାବ ମଧ୍ୟେ ହେ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନ ଏ ଦେହେ ମଧ୍ୟେ ହେ ନର ହରି ସମେ ଅଛନ୍ତି ସେହୁ ପୁରୀ ନିଜ ଶରୀର ନର ହଇ ପୁତ୍ର କଳତ୍ର ହବାର ନାହିଁ ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ହେ ଦେବ ବହି କର୍ମ ବିପାକେ ହେ ଛାଡ଼େ ଦେହ ନିତ୍ୟ କଳ୍ପିତ ମାୟା ମୋହ ଭୁଞ୍ଜଇ ଦୁଃଖ ସୁଖ ଫଳ ଏକା ଭ୍ରମ ହିଁ ଅନ୍ତକାଳ ଅଧର୍ମେ ସଞ୍ଚୟ ଯେ ଧନ ତାର ବିଯୋଗେ ହେ ଭୁଞ୍ଜେ ଆନ ଅଧର୍ମ ମାର୍ଗେ ହେ ମୂଢ଼ ପ୍ରାଣ ଧନ ସଞ୍ଚୟ ଗୃହ ଆଣ ପୁତ୍ର କଳତ୍ର ବନ୍ଧୁ ଭାଇ ସଞ୍ଚିଲା ଧନ ଦାର ଖାଇ ଯେ ଯାହା ପଥେ ହେ ଯାନ୍ତି ବେଗେ ଦୁଷ୍କର୍ମ ରହେ ହେ ତାର ସଙ୍ଗେ ମୋର କୁଟୁମ୍ବ ବୋଲି ମୋହ ଅଧର୍ମ କରି ନିଜ ଦେହ ଧନ ସଞ୍ଚୟ କରି ପୋଷେ ସେ କାହୁଁ ଥିବ ତାର ପାଶେ ବିଷ୍ଣୁର ମାୟା ବଳେ ଭ୍ରାନ୍ତି ଆଉ ଅନାଥ କରି ଛାଡ଼ି ଦିଅନ୍ତି ଧନ ଜୀବନ ଦାରା ସୁତ ଆବରି ଆପଣାର ପଥ ଏ ମୋହ ମାୟାକୁ ଆବରି ଯେ ବୋଲେ ମୋହ ହରି ତାହାଙ୍କୁ ବୋଲି ପଣ୍ଡିତ ସଞ୍ଚିବ ପାପ ହୋଏ ଗ୍ରସ୍ତ ଷଡ଼ଇ ଅନ୍ଧକାର ତମେ ମହାନରକେ ହେ ଅତିଶ୍ରୟେ ସ୍ୱଧର୍ମେ ଛାଡ଼ିଲେ ମନ୍ତ ଏ ଦେହ ପୁରୁଷଙ୍କ ମତ ସପର ପ୍ରାୟ ହଏ ଜଗତ ଭ୍ରମଇ ମାୟା ମନୋରଥ ତୁ ମହାପୁରୁଷଙ୍କ ବଂଶ କିମ୍ପାଇଁ ହେଉ ବୁଦ୍ଧି ଭ୍ରଂଶ ମାୟାକୁ ଆତ୍ମଜ୍ଞାନ ଭେଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ ସମଦୃଷ୍ଟିରେ ହେ ଶାନ୍ତି ଭଜ ତୁ କୁରୁ ବଂଶେ ହେ ମହାରାଜ ହେମନ୍ତେ ଅକ୍ରୂରର ବାଣୀ ବୋଲ ଧୂତ ରାଷ୍ଟ୍ର ଶୁଣି ଧୂତ ରାଷ୍ଟ୍ର ଉବାଚ ବୋଲ ବୋଲ ଅକ୍ରୂର କହୁ ଅଛୁ ଯେତେ ଅମୃତ ପାୟ ମନେ ଚିତେ ମନୁଷ୍ୟ ପାଇ ଶୁଭା ରସ ପିବନ୍ତେ ମନ ହୋଏ ତୋଷ ଦରିଦ୍ର ପାଇ ଯେହ୍ନେ ଧନ ତୋଷ ନ ହୋଇଲା ତାର ମନ ତୋର ବଚନ ସେହି ମତି ଶୁଣି ଚଞ୍ଚଳ ମୋର ଚିତ ତୋ ବାଣୀ ନର ହେ ମନେ ମେଘ ବିଜୁଳି ରୂପ ଯେନେ ପୁତ୍ରର ଅନୁରାଗ ଚିତ ଈଶ୍ୱର ମାୟାରେ ମୋହିତ ହେମନ୍ତେ ଗୋବିନ୍ଦର ମାୟା ଅନ୍ୟଥା କେ ହରିବ ତାହା
অবনিভারা ভাবগ্রাহী যাদব বংশে জাত হই একথা তাহার অভিয়ান অক্রূর স্ଥିର মনে শুণ বিষ্ণুর মায়ার মহিমা জাଣିবারে তার সীমা সে মায়া বলে গুণ তিনি আপনে ভ্রমে নানা জনি জীবন রূপ তহি পশি মুঞ্জয় কর্ম ফল বসি পরম ভিন্ন রূপ পাই କରନ୍ତି କର୍ମ ନ ଲାଗଇ ହେମନ୍ତ ମହିମା ତାହାର ମୁକିଶ କରି ବିପାମର ତାହାର କ୍ରୀଡ଼ା ଜଗତ କେ ଜାଣିପାରେ ତାର ମତ ସଂସାର ଚକ୍ର ଗତି କରି ମାୟାର ବଳେ ଛନ୍ତି ଧରି ତାହାଙ୍କୁ ମୋର ନମସ୍କାର ଛାମୁରେ କରିବି ଅକ୍ରୂର ହେମନ୍ତେ ରାଜାହାର ବଚନେ ଅକ୍ରୂର ଶୁଣି ତୋଷ ମନେ ବନ୍ଧୁ ବାନ୍ଧବ ପାଦେ ଲାଗି କର ପ୍ରସାରି ଆଜ୍ଞା ମାଗି ପାଇଣ ଅକ୍ଷର ତବେ ଭାର ମିଳିଲା ପାଣ୍ଡବଙ୍କ ପୁର କୁନ୍ତି ଦେବୀଙ୍କି ଆଜ୍ଞା ମାଗି ରଥ ଗଢ଼ିଣ ଚଳେ ବେଗି ପବନ ବେଗେ ଗତି ଯାନ ପବନ ବେଗେ ଗତି ଯାନ ସ୍ୱର୍ଗେ ଦେଖନ୍ତି ଦେବଗଣ ମଥୁରା ଗଲା ତତ୍କ୍ଷଣେ ଦେଖିଲା ଗୋବିନ୍ଦ ଚରଣେ ରାମର ପାଦେ ହସ୍ତ ଦେଇ ବନ୍ଧୁ କୁଶଳ କଥା କହି ପଣ୍ଡୁ ବାଳକେ ରାଜା ଚିତେ ଅକ୍ରୂର ପଣ୍ଡୁ ବାଳକେ ରାଜା ଚିତେ ବକ୍ର ବ୍ୟବହାର ବିପରୀତେ ଶୁଣି ହସିଲେ ଭଗବାନ ଅକ୍ରୂର ମୁଖେ ଅବଧାନ ଶ୍ରୀରାମକୃଷ୍ଣ ପାଦ ଚିତି ନମଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାಂ ସାହିତ୍ୟಂ ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ତ୍ରିପଞ୍ଚଶତ ଅଧ୍ୟାୟ ଚତୁଃପଞ୍ଚଦଶ ଅଧ୍ୟାୟ ଦଶମ ସ୍କନ୍ଧ ଚତୁଃପଞ୍ଚଦଶ ଅଧ୍ୟାୟ ଶୁକ ଉବାଚ ବୋଲପ୍ରନ୍ଦବାର ହରିବୋଲ ଏବେ ଶୁଣ ନରନାଥ ରାମ ଗୋବିନ୍ଦ ହର ଚରିତ କୃଷ୍ଣ ଯେ କଂସ କୁମାଇଲେ ତାହାର ବେନି ନାରୀ ଥିଲେ ଅସ୍ତି ପ୍ରାବତୀ ନାମେ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ ବିଧବା କଷ୍ଟେ ଗୁରୁ ଚିନ୍ତି ଜରାସନ୍ଦର ସେ ଦୁହିତି ବିଚାର କରି ମନ ଗୁଣେ ସ୍ୱାମୀ ମରଣେ ସେ ତରୁଣୀ ମନେ ଅନେକ ଦୁଃଖ କରି ଯାଇ ମିଳିଲେ ଜରାପୁରୀ ମାତାର ପାଦ ତଳେ ପଡ଼ି ଉଠିଲେ ଶିରେ କର ଯୋଡ଼ି ଓಂ ଭୂର୍ଭୁବଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍ ଶାନ୍ତି ପୃଥିବୀ ଶାନ୍ତି।